ପରେ ଆଉ ଏକ ଏକକ ଓଡ଼ିଶୀ ନୃତ୍ୟକୁ ଏ ମଞ୍ଚକୁ ନେଇ ଆସିବେ ଷଷ୍ଠ ଶ୍ରେଣୀ ଓଡ଼ିଏମ୍ ସ୍କୁଲ ଛାତ୍ରୀ ତାନିଷ୍ଠା ପାଣିଗ୍ରାହୀ, ତାନିଷ୍ଠା ଗୁରୁ ଦୁଷ୍ମନ୍ତ ମହାରଣା, ଯିଏକି ଧ୍ରୁବତାରା ଡ୍ୟାନ୍ସ ଏକାଡେମୀରୁ ଗୁରୁ ଦୁଷ୍ମନ୍ତ ମହାରଣାଙ୍କ ନିର୍ଦ୍ଦେଶନାରେ ଆଜି ନୃତ୍ୟ ପରିବେଷଣ କରିବେ ମଞ୍ଚରେ। ଏବଂ ଆଜି ଆପଣମାନଙ୍କ ପାଇଁ ନେଇ ଆସିବେ ଓଡ଼ିଶୀର ଆଉ ଏକ ପର୍ଯ୍ୟାୟ ଅଭିନୟରେ କବି ବନମାଳୀ ଦାସଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଅଭିନୟ କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରଷିଆ କାମି। Thank you।
ଅତି ସୁନ୍ଦର ପରିବେଷଣ ଥିଲା କାହିଁ ଗଲେ ମୁରଲୀ ଫୁଙ୍କା। ପରେ ପରେ ମଞ୍ଚରେ